ଶିକ୍ଷା କେବଳ ଗୋଟିଏ ବହିରେ ସୀମିତ ନୁହେଁ। ଶିକ୍ଷା ଗୋଟିଏ ସମାଜର, ଶିକ୍ଷା ଗୋଟିଏ ବ୍ୟବହାରର ଏବଂ ଅଭ୍ୟସ୍ତମାନର। କର୍ମ ହିଁ ଭଗବାନ, ଆଉ ସେହି କର୍ମ ହିଁ ନିର୍ଣ୍ଣୟ କରିଥାଏ ଆମ ଭବିଷ୍ୟତ, ଆଉ ସେହି ଭବିଷ୍ୟତକୁ ତିଆରି କରେ ଆମ ନୀତିଦିନର ଅଭ୍ୟାସ। ଅଭ୍ୟାସ ନିଜକୁ ସୁରକ୍ଷିତ ମନେକରି ହେଲମେଟ୍ ନ ପିନ୍ଧିବାର। ଅଭ୍ୟାସ ଦ୍ରୁତଗତିରେ ଗାଡ଼ି ଚଲାଇବାର। ଅଭ୍ୟାସ 2 ଜଣରୁ ଅଧିକ ବାଇକ୍ରେ ବସିବାର। ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର କରିବାର। ଅଭ୍ୟାସ ଇଣ୍ଡିକେଟର ନ ଦେଇ ରାସ୍ତା ପାରି ହେବାର। ଅଭ୍ୟାସ ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିବାର। ଅଭ୍ୟାସ ଟ୍ରାଫିକ୍ ନିୟମକୁ ଅମାନ୍ୟ କରିବାର। ଅଭ୍ୟାସ ଗାଡ଼ି ଚଲାଇବା ସମୟରେ ଇୟରଫୋନ୍ ବ୍ୟବହାର କରିବାର। ଏକ ଅଭ୍ୟାସ ହୁଏତ ଜାଣତରେ କିମ୍ବା ଅଜାଣତରେ କିଛି ଅଭ୍ୟାସକୁ ଆମେ ଅଣଦେଖା କରୁ, ଯାହା ନିର୍ଣ୍ଣୟ କରିଥାଏ ଆମ ଭବିଷ୍ୟତ। ସେହି ଅଭ୍ୟାସ ଯାହାକି ଜୀବନ ବଞ୍ଚାଇ ବି ପାରେ ଆଉ